ନମସ୍କାର, ମୁଁ ଶିଶିର କୁମାର ପଣ୍ଡା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ସୃଜନକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ଯଦି ଖୁସି ଦେଉଥାଏ, ତାହେଲେ ମୋ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରିବେ, ମୋ କବିତାକୁ କମେଣ୍ଟ ଦେବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଜିର କବିତା ବ୍ୟଙ୍ଗ କବିତା, ପିଇବ ଠେକିଏ ପାଣି। ଏଇଟା ସୁର ଭାଇ, ସୁର ରାଉତରାୟଙ୍କ ଉପରେ ଲେଖା। ସୁର ରାଉତରାୟ ଜଣେ ଭଲ ଲୋକ, ଭଲ ଲିଡର, ଜଣେ ବୟସ୍କ ଲୋକ। ସେ ଠିକ୍ ଅଛି, କିନ୍ତୁ ଆଜିକାଲି ଭାରି ସୋସିଆଲ ମିଡ଼ିଆରେ ଗାଳିମନ୍ଦ କରୁଛନ୍ତି। ଆଗେ ନବୀନ ପଟ୍ଟନାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ବା ଥିବା ସମୟରେ ଯାହା ଗାଳି କରୁଥିଲେ, ବର୍ତ୍ତମାନ ମୋହନ ମାଝୀ ଅଛନ୍ତି, ତାଙ୍କୁ ବି ଗାଳି କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ସେ ଛାଡ଼ୁନାହାନ୍ତି। ତାଙ୍କର କ'ଣ ଦାଢ଼ି ଛିଣ୍ଡିବ ବୋଲି କହୁଛନ୍ତି। ମୋତେ ଖୁବ୍ ଖରାପ ଲାଗୁଛି। ତାଙ୍କ ଉପରେ ମୁଁ କିଛି ଲେଖିବା ପାଇଁ ଚେଷ୍ଟା କଲି, ଇଚ୍ଛା କଲି। ଏଇଟା ତାଙ୍କ ପାଇଁ କବିତା, ଠେକିଏ ପିଇବ ପାଣି। ସୁର ଭାଇ, ତୁମ ମୁଣ୍ଡ କି ଖରାପ? ସୁର ଭାଇ, ତୁମ ମୁଣ୍ଡ କି ଖରାପ? ପାଗଳ ହେଲଣି ଆସି। ମୋହନ ଭାଇନା, ମୋହନ ଭାଇନା ଫୁଟିଆ ଫୁଲଟେ, ତମେ ତ ହେଲଣି ବାସି। ଯାହା ତାହା ବକି, ଯାହା ତାହା ବକି ମିଡ଼ିଆ ଆଗରେ ଥୁ ଥା କରୁଥାଅ। ଏଇ ବାଚଳାମି ନୀତି କରିକି, ଏଇ ବାଚଳାମି ନୀତି କରିକି କହିଲ କି ଲାଭ ପାଅ? ନରେନ୍ଦ୍ର ମୋଦିଙ୍କୁ ଗାଳି ବନ୍ଦ କରି ବଢ଼ାଅ ନିଜର ବିପି। ସିଏ ତ ଅସଲ, ସିଏ ତ ଅସଲ, ତମରି ମାନଙ୍କ ବନ୍ଦ କରିଲେ ଠିପି। ଆଉ କାହିଁ ପାଇଁ କୁଦାକୁଦି କର, ଆଉ କାହିଁ କର, ଗୋଡ଼ ହାତ ହବ ବଥା। ଲାଜ ଟିକେ ନାହିଁ ମୁହଁରେ ତୁମର, ଲାଜ ଟିକେ ନାହିଁ ମୁହଁରେ ତୁମର, ଆଜ ବି କହୁଛ କଥା। ଭାଷାରେ ତମର ଶାଳୀନତା ନାହିଁ, ଭାଷାରେ ତମର ଶାଳୀନତା ନାହିଁ, ଏକଥା ପାରୁନ ଜାଣି। ଉଚିତ ମଣିଷ ହାବୁଡ଼େ ପଡ଼ିଲେ ଠେକିଏ ପିଇବ ପାଣି। ହରିନାମ ନିଅ, ହରିନାମ ନିଅ ରାଜନୀତି ଛାଡ଼ି, ତମକୁ ପାଇବ ଶୋଭା। ହରିନାମ ନିଅ ରାଜନୀତି ଛାଡ଼ି, ତମକୁ ପାଇବ ଶୋଭା। ମୋର ଏକଥା ହଜମ ନହେଲେ, ମୋହର ଏକଥା ହଜମ ନହେଲେ, ହରିଡ଼ା ଖଣ୍ଡିଏ ଚୋବା, ହରିଡ଼ା ଖଣ୍ଡିଏ ଚୋବା। ନମସ୍କାର।